ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି OSSC ତାର ଗ୍ରୁପ୍ ସି ପୋଷ୍ଟର ରିକ୍ରୁଟମେଣ୍ଟ ବାହାର କରିଥିଲା, ଯେଉଁଟାକି ARI, ଅମିନ୍, ଷ୍ଟାଟିଷ୍ଟିକ୍ ସର୍ଭେ ଏବଂ ଏକ୍ସାଇଜ୍ କନେଷ୍ଟବଳ ପାଇଁ ପୋଷ୍ଟଟି ବାହାରିଥିଲା। ତ ଏହାର ଆନ୍ସର୍ କି ମଧ୍ୟ ପବ୍ଲିଶ ହୋଇସାରିଛି, କିନ୍ତୁ ଏଇଠି ଯେଉଁ କ୍ୱେଶ୍ଚିନ୍ ଉଠୁଛି ଯେ ରିକ୍ରୁଟମେଣ୍ଟ ଯେଉଁ ହୋଇଛି ତାର ସିଲେକ୍ସନ୍ ପ୍ରୋସେସ୍ କିଭଳି ଭାବରେ ରହିବ, ଯେଉଁମାନେ ମେରିଟ୍ ଲିଷ୍ଟରେ ଆସିବେ ସେମାନେ ଜବ୍ ପାଇବା ପାଇଁ ଏଲିଜିବୁଲ୍ ହେବେ କିମ୍ବା ହେବେନି, ଏବଂ ଥାର୍ଡ଼ଲି ଗୋଟେ ବଡ଼ ଅପଡ଼େଟ୍ ବିଷୟରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ଅଛି ଓଡ଼ିଶାର ଛୁଆମାନେ, ଓଡ଼ିଶାର କ୍ୟାଣ୍ଡିଡ଼େଟ୍ ମାନେ ବହୁତ ମାତ୍ରାରେ ପ୍ରୋଟେଷ୍ଟ କରୁଛନ୍ତି କି OSSC ତାର ସିଲେକ୍ସନ୍ର ଯେଉଁ ପ୍ରୋସେସ୍ ଅଛି ତାକୁ ଚେଞ୍ଜ କରୁ, ନହେଲେ ଏ ଯେଉଁ ରିକ୍ରୁଟମେଣ୍ଟର ସବୁ ଭ୍ୟାକେନ୍ସି ବାହାରିଛି ସବୁତକ ଭ୍ୟାକେନ୍ସି ଫୁଲଫିଲ୍ ହୋଇପାରିବ ନାହିଁ। ତ ଚାଲନ୍ତୁ ଏଇ ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, ଯଦି ଟୋଟାଲ୍ ନମ୍ବର୍ ଭ୍ୟାକେନ୍ସି କଥା ଚିନ୍ତା କରିବା ତେବେ 2841 ଭ୍ୟାକେନ୍ସି ବାହାରିଛି, ଏବଂ ଯଦି OSSCର ସିଲେକ୍ସନ୍ ପ୍ରୋସେସ୍ କଥା ଚିନ୍ତା କରାଯାଏ ତେବେ ସେମାନେ କ'ଣ କରନ୍ତି ନା, ଯେତିକିଟି ସିଟ୍ର ଭ୍ୟାକେନ୍ସି ଥାଏ ତା'ର ଦୁଇ ଗୁଣ ପିଲାଙ୍କୁ ସେମାନେ ମେରିଟ୍ ଲିଷ୍ଟ ଅଣ୍ଡର୍ରେ ଆଣନ୍ତି, ଅର୍ଥାତ୍ ଯଦି ଲିଗାଲି ଦେଖିବା ତାହେଲେ 3682 3682 ଜଣଙ୍କୁ ସେମାନେ ମେରିଟ୍ ଲିଷ୍ଟରେ ଆଣିବେ, ଏବଂ ତାଙ୍କ ଭିତରେ ସେକେଣ୍ଡ ଷ୍ଟେପ୍ର କମ୍ପିଟିସନ୍ଟି କ୍ୟାରିୟର୍ ହେବ। କିନ୍ତୁ ଯଦି ଏଇ ପ୍ରକାର ୱେରେ ସେମାନେ ସିଲେକ୍ସନ୍ କରନ୍ତି ତେବେ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ଯେଉଁ ଟୋଟାଲ୍ ଭ୍ୟାକେନ୍ସି ଅଛି ମିଶିକି ନିୟର୍ଲି 1200, ତ ସେଇ ସିଟ୍ଟା ନିଶ୍ଚିନ୍ତ ଭାବେ ଟୋଟାଲ୍ ଫୁଲଫିଲ୍ ହେବନି, ନିୟର୍ଲି 500 ଫୁଲଫିଲ୍ ହେବ, ଆଉ ନିଶ୍ଚିନ୍ତ ଭାବେ 700 ବ୍ଲାଙ୍କ୍ ପଡ଼ିବ। କ'ଣ ପାଇଁ ବ୍ଲାଙ୍କ୍ ପଡ଼ିବ ଚାଲନ୍ତୁ ଡିଟେଲ୍ସ ସେଇଟା ବୁଝିବା। କ୍ଲିଅର୍ଲି ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି ନା, ଫିଜିକାଲି ଯଦି ଷ୍ଟ୍ରଙ୍ଗ୍ ଥିବେ ସେମାନଙ୍କର ରିଟିନ୍ ଏକ୍ଜାମ୍ଟି ବହୁତ ୱିକ୍ ହୋଇଥାଏ, ଯେଉଁମାନେ ଫିଜିକାଲି ବହୁତ ଏନେବୁଲ୍ ଥାଆନ୍ତି ତାଙ୍କର ରିଟିନ୍ଟି ଟିକେ ୱିକ୍ ଥାଏ। ତ OSSC ଯେଉଁ ମେରିଟ୍ ଲିଷ୍ଟଟି ଡିକ୍ଲାରେସନ୍ କରିବ ସେଟା ନିଶ୍ଚିନ୍ତ ଭାବରେ ମାର୍କ ଉପରେ ଡିପେଣ୍ଡ କରିବ, ମାନେ ଯେଉଁମାନଙ୍କର ଅଧିକ ମାର୍କ ଥିବ ସେମାନଙ୍କୁ ହିଁ ମେରିଟ୍ ଲିଷ୍ଟ ଅଣ୍ଡର୍ ଆଣିବ, ଅର୍ଥାତ୍ ଯେଉଁ 3682 ଜଣଙ୍କୁ ସିଲେକ୍ସନ୍ କରିବାର ଅଛି ସେମାନେ ନିଶ୍ଚିନ୍ତ ଭାବେ ଅଧିକ ମାର୍କ ରଖିଥିବେ। କିନ୍ତୁ ପ୍ରଶ୍ନ ଏଇଠି ଉଠୁଛି, ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ କି ଯେଉଁମାନେ ସ୍ପେସିଆଲି ଫିଜିକାଲି ଟିକେ ଷ୍ଟ୍ରଙ୍ଗ୍ ଥାଆନ୍ତି, ଫିଜିକାଲି ଏନେବୁଲ୍ଡ ଥାଆନ୍ତି, ସେମାନଙ୍କର ରିଟିନ୍ ଏକ୍ଜାମ୍ଟି ଟିକେ ଦୁର୍ବଳ ଥାଏ, ତେଣୁକରି ସେମାନଙ୍କର ମାର୍କ ସେତିକି କ୍ୱାଲିଫାଏ ହୋଇପାରିବନି ଯାହାଦ୍ୱାରା କି ସେମାନେ ମେରିଟ୍ ଲିଷ୍ଟ ଅଣ୍ଡର୍ରେ ଆସିବେ। ତ ହେଉଛି ଯେଉଁମାନେ ମେରିଟ୍ ଲିଷ୍ଟ ଅଣ୍ଡର୍ରେ ଆସିବେ ସେମାନେ ପାଖାପାଖି SFCS, ARI ଓ ଅମିନ୍ ପୋଷ୍ଟକୁ ମେ ବି କ୍ଲିୟର୍ କରିଦେବେ, କିନ୍ତୁ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ ବେଳକୁ ସେମାନଙ୍କର ଫିଜିକାଲ୍ ଟେଷ୍ଟ ସେତିକି ଏଲିଜିବୁଲ୍ ହେବନି, ଯେଉଁଦ୍ୱାରା କି ସେମାନେ ଏଇ ଦୁଇଟି ଏକ୍ଜାମ୍କୁ କ୍ରାକ୍ କରିବେ। କଥା କ୍ଲିଅର୍ ହୋଇଗଲା କି ଯେଉଁମାନେ SFS, ARI ଏବଂ ଅମିନ୍ ଏଇ ତିନିଟା ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ତାଙ୍କର ହୋଇଯିବ ସେମାନେ ତ ସିଲେକ୍ସନ୍ ହୋଇଗଲେ, କିନ୍ତୁ ଯେଉଁମାନଙ୍କର ହେବନି ସେମାନେ ଫରେଷ୍ଟ ଗାର୍ଡ଼ ଏକ୍ସାଇଜ୍ କନେଷ୍ଟବଳକୁ ଟ୍ରାନ୍ସଫର୍ ହେବେ। ଏବଂ ଏଇଠି ଯଦି ଦେଖିବା ସେମାନଙ୍କର ପାସ୍ ହାର ନିଶ୍ଚିନ୍ତ ଭାବେ 20-30% ହେବ, କାହିଁକିନା ସେମାନେ ସମସ୍ତେ ନିଶ୍ଚିନ୍ତ ଭାବେ ଫିଜିକାଲି ଟିକେ ୱିକ୍ ଥିବେ, ଫିଜିକାଲ୍ କ୍ଲିଅର୍ କରିବାରେ ସେମାନଙ୍କର ଟିକେ ପ୍ରୋବ୍ଲେମ୍ ଥିବ। କିନ୍ତୁ ସେକେଣ୍ଡ କଥା ହେଉଛି ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଫାଷ୍ଟ ପ୍ରିଫରେନ୍ସ ଏକ୍ସାଇଜ୍ କନେଷ୍ଟବଳ ଏବଂ ଫରେଷ୍ଟ ଗାର୍ଡ଼ ଦେଇଛନ୍ତି, ଯଦି ସେମାନେ କ'ଣ ହୁଅନ୍ତି ନା ଏଲିଜିବୁଲ୍ ନ ହୁଅନ୍ତି ତ ସେମାନଙ୍କର ସଂଖ୍ୟା ବଢ଼ିଯିବ କେଉଁଠି ନା ଏଇ ତିନିଟା କ୍ୟାଟାଗୋରୀରେ, ଅମିନ୍, ARI ଏବଂ SFS, ଯେଉଁଟାକି ନିଶ୍ଚିନ୍ତ ଭାବେ ବଡ଼ ଭ୍ୟାକେନ୍ସି କ୍ରିଏଟ୍ କରିବ ଏଇଠି, କିନ୍ତୁ ବହୁତ ରିକ୍ରୁଟମେଣ୍ଟ କମ୍ ହୋଇଯିବ ଫରେଷ୍ଟ ଗାର୍ଡ଼ ଏକ୍ସାଇଜ୍ କନେଷ୍ଟବଳ। ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିବା, ଟୋଟାଲ୍ ମେରିଟ୍ ଲିଷ୍ଟ ବାହାରିବ 3682 ଜଣଙ୍କର। ତ ଏତି ଭିତରୁ ଯଦି ଆମେ ଦେଖିବା ଫାଷ୍ଟ ତିନି ଜଣଙ୍କ କଥା ଦେଖିବା, SFS, ଆସିଷ୍ଟାନ୍ସ ରିଭିନ୍ୟୁ ଇନ୍ସପେକ୍ଟର ଆଉ ଅମିନ୍, ଏଇ ତିନିଟାକ ଯଦି ଦେଖିବା ଲଗଭଗ ଏଇଟା ହୋଇଯାଉଛି 1600 ପୋଷ୍ଟ। ଯଦି ବି ଏ ଭିତରୁ ଏମାନେ 1600 ପୋଷ୍ଟକୁ ଫୁଲଫିଲ୍ କରିଦେଲେ ତ ବଳକା ହେଲା ନିୟର୍ଲି 2082। ତ ଏମାନେ କ'ଣ କରିବେ ନା, ଏମାନଙ୍କୁ ପ୍ଲେସ୍ କରାଯିବ କେଉଁଠି ନା ସେକେଣ୍ଡାରୀ କଥା, ଅର୍ଥାତ୍ ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ ପାଖକୁ ଏମାନେ ଆସି ଆଡ଼୍ ହୋଇଯିବେ। ତ ଗ୍ୟାରେଣ୍ଟି ଭାବରେ କହିପାରିବା ଆମେ ଏଥିମଧ୍ୟରୁ 1200 ପୋଷ୍ଟ କେଭିଟା ଫୁଲଫିଲ୍ ହୋଇପାରିବ, ତ ହ୍ୟୁଜ୍ ଭ୍ୟାକେନ୍ସି ଗୋଟେ ବାହାରିବ, ଯେଉଁଥିରେ କି ଆମର ଫରେଷ୍ଟ ଗାର୍ଡ଼ ଓ ଏକ୍ସାଇଜ୍ କନେଷ୍ଟବଳର ଯେଉଁ ପୋଷ୍ଟ ବାହାରିଥିଲା କି ଟୋଟାଲ 1200 ପୋଷ୍ଟ, ଏହି ପୋଷ୍ଟଟି କେବେ ବି ଫୁଲଫିଲ୍ ହୋଇପାରିବ ନାହିଁ। ତା'ର ଗୋଟିଏ ସଲ୍ୟୁସନ୍ କ'ଣ ନା, ଯଦି ମେରିଟ୍ ଲିଷ୍ଟର ସଂଖ୍ୟା ଯେତିକି ଅଛି 3682, ଯଦି ଏଇ ଲିଷ୍ଟଟା ବଢ଼େଇକି ନିୟର୍ଲି 6000 କରାଯାଏ ବା ତା'ଠୁ ଟିକେ ଅଧିକ କରି 9000 କରାଯାଏ, ତେବେ କ'ଣ ହେବ ନା, ୱେଲ୍ ଟ୍ରେଣ୍ଡ ପିଲା ଆସିପାରିବେ, ଯେଉଁମାନେ କି ଇଜିଲି ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ସାଇଜ୍ କନେଷ୍ଟବଳ
ଡିପାର୍ଟମେଣ୍ଟର ଫିଜିକାଲ୍ ଟେଷ୍ଟ ଅଛି ତାକୁ ସେମାନେ ନିଶ୍ଚିନ୍ତ ଭାବେ କ୍ରାକ୍ କରିପାରିବେ। ତ ଏଇଠି ମେନ୍ ପ୍ରଶ୍ନ ଉଠୁଛି କି ଯେଉଁ ପ୍ରୋଟେଷ୍ଟ ଚାଲିଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କ୍ୟାଣ୍ଡିଡେଟ୍ମାନଙ୍କ ଦ୍ୱାରା, କି ଏ ଯେଉଁ ପ୍ରୋସେସ୍ ଅଛି ଓଥି ପଲିସିର ରିକ୍ରୁଟମେଣ୍ଟ ପ୍ରୋସେସ୍, ଏଇଟାକୁ ଚେଞ୍ଜ କର। ଯେଉଁ 2 ଟାଇମ୍ସ କରାଯାଉଛି, ଯେତିକି ପୋଷ୍ଟ ବାହାରିଛି ତା'ର 2 ଗୁଣ ମେରିଟ୍ ଲିଷ୍ଟ, ଏଇଟାକୁ ହଟେଇକି ତାକୁ କିଛି 3 ଗୁଣ ୟା ଫିର 4 ଗୁଣ ୟା ଫିର 5 ଗୁଣ କଲେ ଯେଉଁ ଟୋଟାଲ୍ ନମ୍ବର୍ ଅଫ୍ ଭ୍ୟାକେନ୍ସି ବାହାରିଛି ଟୋଟାଲିଟି ଫୁଲଫିଲ୍ ହେଇପାରିବ।